ନମସ୍କାର ଫ୍ରେଣ୍ଡ, ମୁଁ ସୋମ ଆପଣମାନଙ୍କୁ ସ୍ୱାଗତ କରୁଛି ପରଦା ପଛର ସତର ଆଉ ଗୋଟିଏ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ। ଆଜିର ଏପିସୋଡ଼ରେ ଆମେ ଆଲୋଚନା କରିବା ଏମିତି କିଛି ଜାଗାମାନଙ୍କ ବିଷୟରେ, ଯାହା ପର୍ଯ୍ୟଟନମାନଙ୍କୁ ବେଶ ଆକର୍ଷିତ କରିବାରେ ସକ୍ଷମ ହୋଇଛି। ନମ୍ବର 5। ଖତରନାକ ଜାଗାରେ ବୁଲୁଥିବା ଲୋକମାନେ ଜ୍ୱାଲାମୁଖୀ ପର୍ଯ୍ୟନ୍ତକୁ ବି ଛାଡ଼ି ନାହାନ୍ତି। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଲେ। କିଛି ଲୋକ ଏବେ ଜ୍ୱଳନ୍ତ ଜ୍ୱାଲାମୁଖୀ ଉପରେ ବସି ତଳକୁ ଖସିବାର ଗୋଟିଏ ଖେଳ ଆରମ୍ଭ କରିଦେଇଛନ୍ତି, ଯାହାକୁ ଭୋଲକାନୋ ବୋର୍ଡିଂ ବୋଲି କୁହାଯାଏ। ଦୁନିଆର କିଛି ଅଞ୍ଚଳର ଲୋକ ବହୁତ ପୁରୁଣା ଓ ଆକ୍ଟିଭ ଜ୍ୱାଲାମୁଖୀ ଉପରକୁ ଚଢ଼ି ଉପରୁ ତଳକୁ ଖସିବାର ଆନନ୍ଦ ଉପଭୋଗ କରୁଛନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଉପରୁ ତଳକୁ ଆସିବା ସମୟରେ ଏହି ବୋର୍ଡର ସ୍ପିଡ୍ ପ୍ରାୟ 85 କିଲୋମିଟର ପ୍ରତି ଘଣ୍ଟା ଥାଏ। ଏ ଖେଳରେ ଆଜି ପର୍ଯ୍ୟନ୍ତ କାହାର ଜୀବନ ଯାଇନି ସତ, କିନ୍ତୁ ଆପଣମାନେ ଭାବିପାରୁଥିବେ ଏଥିରେ ଚାଳକ ମୁହଁରେ କେତେ ପରିମାଣର ଧୂଳି ମାଟି ପଶୁଥିବ। ନମ୍ବର 4। ସାଙ୍ଗମାନେ, ଏମିତି ଲାଗୁଛି କି ଚାଇନାର ଲୋକମାନଙ୍କୁ ବିଚିତ୍ର ପୋଲ ତିଆରି କରିବାର ନିଶା ହୋଇଛି। ଆପଣମାନେ ଚାଇନାର ସେ କାଚ ପୋଲ କଥା ତ ନିଶ୍ଚୟ ଶୁଣିଥିବେ, ଯେଉଁଥିରେ ଚାଲିବା ସମୟରେ ସମସ୍ତଙ୍କୁ ଭୟ ଲାଗେ। କିନ୍ତୁ ଆଜି ଆମେ ଆପଣଙ୍କ ପାଇଁ ତାଠୁ ବି ଭୟଙ୍କର ପୋଲ ନେଇ ଆସିଛୁ। ଏହି ପୋଲରେ ଭୂମିଠାରୁ 200 ମିଟର ଉପରେ ତିଆରି କରାଯାଇଛି, ଯେଉଁଥିରେ ଚାଲି ଲୋକମାନେ ନିଜକୁ खतरों के खिलाड़ी ବୋଲି ପ୍ରମାଣ କରନ୍ତି। ଏଥିରେ ଚାଲୁଥିବା ଲୋକମାନଙ୍କୁ ସେଫ୍ଟି ବେଲ୍ଟରେ ବନ୍ଧା ଯାଇଥାଏ ସତ, କିନ୍ତୁ ଏ ପୋଲରେ ଚାଲିବା ଏତେ ସହଜ ନୁହେଁ। ଯଦି ଆପଣ ଏହି ପୋଲରେ ଚାଲିବାକୁ ଚାହୁଁଛନ୍ତି, ତେବେ ନିଜର ଲାଇଫ୍ ଇନ୍ସୁରାନ୍ସ ନିଶ୍ଚୟ କରାଇ ନିଅନ୍ତୁ। ନମ୍ବର 3। ଯଦି ଆପଣ କେବେ ଉଡ଼ିବାର ସ୍ୱପ୍ନ ଦେଖିଛନ୍ତି, ତେବେ ଆପଣ ଚାଲି ଆସନ୍ତୁ ୟୁକେର ଜିପ୍ ୱାର୍ଲଡ ଭେଲୋସିଟିକୁ, ଯେଉଁଠି ଆପଣ ସୁପରମ୍ୟାନ୍ ଭଳି ଉଡ଼ିବାର ଆନନ୍ଦ ଉପଭୋଗ କରିପାରିବେ। ଏଠି ସାଧାରଣତଃ ଆପଣଙ୍କ ଶରୀରକୁ ଗୋଟିଏ ସେଫ୍ଟି ବେଲ୍ଟ ସହିତ ବାନ୍ଧି ଦିଆଯାଇ ଗୋଟିଏ ଲମ୍ବା ତାର ସାହାଯ୍ୟରେ ଉଚ୍ଚା ପାହାଡ଼ରୁ ତଳକୁ ଠେଲି ଦିଆଯାଏ। ଏଠି ସେଫ୍ଟି ବେଲ୍ଟ ସହିତ ଆପଣଙ୍କୁ ଚଷମା ଓ ହେଲମେଟ୍ ମଧ୍ୟ ଦିଆଯାଏ। ଯଦି ଆପଣ ଚଷମା ନ ପିନ୍ଧିବାର ଭୁଲ କରନ୍ତି, ତେବେ ଆପଣଙ୍କ ଆଖିକୁ ଅନେକ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିପାରେ, କାରଣ ଏଠୁ ତଳକୁ ଆସୁଥିବା ସମୟରେ ଆପଣଙ୍କ ସ୍ପିଡ୍ 161 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ। ଏହି ରାଇଡ୍ କେବଳ 2 ମିନିଟ୍ ପର୍ଯ୍ୟନ୍ତ ଚାଲିଥାଏ, ଯିଏ ନିଜେ ନିଜ ମଧ୍ୟରେ ଅନେକ ଖତରନାକ ହେବା ସହ ଅନେକ ରୋମାଞ୍ଚକ ମଧ୍ୟ ହୋଇଥାଏ। ନମ୍ବର 2। ଯଦି ସାଙ୍ଗମାନେ, ତୁମେ ତୁମ ଜୀବନରେ କେବେ କିଛି ଭିନ୍ନ କରିବାକୁ ଚାହୁଁଛ, ତେବେ ଚୀନର ହସେନ ପାହାଡ଼ ଆପଣଙ୍କ ପାଇଁ ପ୍ରସ୍ତୁତ କରାଯାଇଛି। ଏଠି ଅନେକ ଦେଶର ଲୋକ ନିଜ ଡରର ପରୀକ୍ଷା ନେବା ପାଇଁ ଆସନ୍ତି। କୁହାଯାଏ କି ଯଦି ଏ ପାହାଡ଼ ଆପଣ ଏକଲା ପୁରା ଚଢ଼ିଯାଆନ୍ତି, ତେବେ ଆପଣ ଆପଣଙ୍କ ଜୀବନରେ ଡର ଶବ୍ଦର ଅର୍ଥ ବି ଭୁଲିଯିବେ। ଏହି ପାହାଡ଼ରେ ଚଢ଼ାଳିଙ୍କ ସୁରକ୍ଷା ପାଇଁ ଅନେକ ତାର ସହିତ ଅନେକ ଲୁହା କଡ଼ି ମଧ୍ୟ ଲଗାଯାଇଛି। ନମ୍ବର 1। ଟ୍ରୟାଲ ଟୁଙ୍ଗା ଗୋଟେ ଏପରି ପଥର, ଯାହା ପୁରା ଦୁନିଆର ପର୍ଯ୍ୟଟକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ଆଉ ଏହା କ'ଣ ପାଇଁ ହୋଇଥାଏ, ତାହା ଆପଣ ଏ ପଥରକୁ ଦେଖି ଜାଣିପାରୁଥିବେ। ନରୱେର ଗୋଟିଏ ପାହାଡ଼ର 800 ମିଟର ଉଚ୍ଚରେ ଏହି ପଥର ସ୍ଥିତ। ଏହି ପଥର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ପର୍ଯ୍ୟଟକମାନଙ୍କୁ 10ରୁ 12 ଘଣ୍ଟା ପର୍ଯ୍ୟନ୍ତ ପାହାଡ଼ ଉପରକୁ ଚଢ଼ିବାକୁ ପଡ଼ିଥାଏ। ଆପଣମାନଙ୍କୁ ଆମେ କହି ରଖୁଛୁ, ସେଠାରେ ସୁରକ୍ଷାର କୌଣସି ସୁବିଧା ଉପଲବ୍ଧ ନାହିଁ। ଆଉ ମିଳିଥିବା ଖବର ଅନୁଯାୟୀ, କିଛି ଦିନ ପୂର୍ବେ ଏହି ପଥର ଉପରୁ ପଡ଼ି ଜଣେ ଅଷ୍ଟ୍ରେଲିଆର ମହିଳାଙ୍କ ମୃତ୍ୟୁ ଘଟିଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।